ଅନେକ ଦିନ ତଳର କଥା। ଓଡ଼ିଶାର ଏକ ଗାଁରେ ଏକ କୁଖ୍ୟାତ ଚୋର ରହୁଥିଲା। ତାହାର ନାମ ଥିଲା ରଘୁ। ସେ ବହୁତ ଚତୁର ଥିଲା। ସେ ସର୍ବଦା ଚୋରି କରୁଥିଲା, ନିଜ ଗାଁରେ ହେଉ କି ଅନ୍ୟ ଗାଁରେ। ସେ ଚୋରି କରି ବହୁତ ଧନ ସଂଗ୍ରହ କରିଥିଲା। ତାହାର ଏକମାତ୍ର ଲକ୍ଷ୍ୟ ଥିଲା ଧନ ସଂଗ୍ରହ କରିବା। ରାତିରେ ସମସ୍ତେ ଶୋଇବା ପରେ ସେ ଚୋରି କରିବାକୁ ଯାଏ। ସେ ଏତେ ଚୋରି କଲା ପରେ ବି ତାକୁ କେହି ଧରିପାରୁ ନଥିଲେ। ଯେହେତୁ ସେ ବହୁତ ଚାଲାକ ଥିଲା, ସେଥିପାଇଁ ଲୋକଙ୍କ ଆଖିରେ ଧୂଳି ଦେଇ ଖସି ଯାଉଥିଲା। ତା ପାଖରେ ପର୍ଯ୍ୟାପ୍ତ ଧନ ଥିଲା, ମାତ୍ର ମନରେ ସୁଖ କି ଶାନ୍ତି ନଥିଲା। ସେ ମନେ ମନେ ଭାବେ, ମୋ ପାଖରେ ତ ବହୁତ ଧନ ସମ୍ପତ୍ତି ଅଛି, ହେଲେ ମୁଁ ଶାନ୍ତି କିମ୍ବା ଖୁସିରେ କାହିଁକି ନାହିଁ? ଏମିତି କିଛି ଦିନ ଗଲା। ସେହି ଗାଁରେ ଥିବା ଏକ ମନ୍ଦିର ପାଖରେ ଗୋଟିଏ ଘରକୁ ଚୋରି କରିବାକୁ ଗଲା। ଗଲାବେଳକୁ ସେହି ମନ୍ଦିର ପାଖରେ ଏକ ସନ୍ନ୍ୟାସୀ ବସିଥିବାର ଦେଖିଲା। ସେ ଦେଖିଲା ସନ୍ନ୍ୟାସୀ ଜଣଙ୍କ ପାଖରେ କିଛି ନଥିଲା, କିନ୍ତୁ ସେ ଭାରି ଶାନ୍ତି ଓ ଖୁସିରେ ଥିବାର ଦେଖିଲା। ତେଣୁ ସେ ଭାବିଲା, ଏହା କେମିତି ସମ୍ଭବ? ମୋ ପାଖରେ ତ ସବୁ ଅଛି, ଧନ ସମ୍ପତ୍ତି ସବୁ, କିନ୍ତୁ ଖୁସି କି ଶାନ୍ତି ନାହିଁ। କିନ୍ତୁ ଏହି ସନ୍ନ୍ୟାସୀ ଜଣଙ୍କ ପାଖରେ ତ କିଛି ନାହିଁ, ହେଲେ ବି ସେ ଏତେ ଶାନ୍ତି ଏବଂ ଖୁସିରେ କେମିତି ରହୁଛନ୍ତି? ତେଣୁ ଏହା ଭାବି ସେ ଚୋରି କରିବ କ'ଣ, ଆଗ ଯାଇ ସନ୍ନ୍ୟାସୀକୁ ପ୍ରଣାମ କଲା ଏବଂ ପଚାରିଲା, ଆପଣ ଏତେ ଖୁସି ଏବଂ ଏତେ ଶାନ୍ତିରେ ରହୁଛନ୍ତି କେମିତି? ଆପଣଙ୍କ ପାଖରେ ତ ଘର ନାହିଁ, ଧନ ସମ୍ପତ୍ତି କିଛି ବି ନାହିଁ, ମାତ୍ର ଏତେ ଖୁସି ଏବଂ ଏତେ ଶାନ୍ତିରେ କେମିତି ରହୁଛନ୍ତି? ମୋ ପାଖରେ ତ ଧନ ଅଛି, ସମ୍ପତ୍ତି ଅଛି, ସବୁ ଅଛି, ହେଲେ ବି ମୁଁ ଶାନ୍ତିରେ କାହିଁକି ରହୁନାହିଁ? ମୋ ମନରେ କେବେ ଖୁସି କାହିଁକି ନାହିଁ? ଏହା ଶୁଣି ସନ୍ନ୍ୟାସୀ ଜଣକ ଟିକିଏ ହସିଲେ ଏବଂ କହିଲେ, ବାପାରେ, ଶାନ୍ତି ଧନରେ ନୁହେଁ, ବରଂ ଧର୍ମରେ ଏବଂ କର୍ମରେ ଥାଏ। ଯଦି ତୁ ଠିକ୍ କର୍ମ କରୁଛୁ ଏବଂ ଧର୍ମ କରୁଛୁ, ତାହେଲେ ତୋତେ ଶାନ୍ତି ନିହାତି ରୂପେ ମିଳିବ। ଆଉ ଯଦି ତୁ କୁକର୍ମ ବା ଅଧର୍ମ କରୁଛୁ, ତାହେଲେ ଶାନ୍ତି ଓ ଖୁସି ତୋଠାରୁ ଦୂରେଇ ରହିବ। ଏହା ଶୁଣି ରଘୁର ମନ ଅସ୍ଥିର ହୋଇଉଠିଲା ଏବଂ ସେ ନିଜ ଭୁଲକୁ ବୁଝିପାରିଲା। ସେ ସନ୍ନ୍ୟାସୀଙ୍କ ପାଖକୁ ଆସି କହିଲା, ଆଜ୍ଞା, ମୋର ବହୁତ ଭୁଲ ହୋଇଯାଇଛି। ମୁଁ ମୋ ଜୀବନରେ ବହୁତ ପାପ କରିଛି। ମୁଁ ଅନେକ ଲୋକଙ୍କ ଘରୁ ଧନ ସମ୍ପତ୍ତି ଚୋରି କରିଛି ଏବଂ ଅନେକ ଲୋକଙ୍କୁ ମଧ୍ୟ କଷ୍ଟ ଦେଇଛି। ତେଣୁ ଆପଣ ହିଁ ମୋତେ ମାର୍ଗଦର୍ଶନ କରନ୍ତୁ, ଯେମିତି ମୁଁ ଆଉ ଅଧର୍ମ କାମ କରିବି ନାହିଁ, ସତ୍ ମାର୍ଗରେ ଯିବି। ଏହା ଶୁଣି ସନ୍ନ୍ୟାସୀ କହିଲେ, ଯଦି ତୁ ସତରେ ଚାହୁଁଛୁ ଜୀବନରେ ପରିବର୍ତ୍ତନ, ତେବେ ସତ୍ ମାର୍ଗରେ ଧନ ଉପାର୍ଜନ କର ଏବଂ ସମସ୍ତ ଚୋରି କରିଥିବା ଧନକୁ ଫେରାଇ ଦିଅ। ଏହା ଶୁଣି ରଘୁ ସନ୍ନ୍ୟାସୀକୁ ପ୍ରଣାମ କରି ଘରକୁ ଫେରିଗଲା ଏବଂ ତା ପରଦିନ ସକାଳୁ ଉଠି ସମସ୍ତ ଧନ ସମ୍ପତ୍ତିକୁ ଯାହାଠାରୁ ଚୋରି କରିଥିଲା ତାଙ୍କୁ ଫେରାଇ ଦେଲା ଏବଂ ସମସ୍ତ ଗ୍ରାମବାସୀଙ୍କ ଆଗରେ ନିଜ ଭୁଲକୁ ସ୍ୱୀକାର କରି କ୍ଷମା ପ୍ରାର୍ଥନା କଲା ଏବଂ ଦୟାଳୁ ଗ୍ରାମବାସୀମାନେ ତାକୁ କ୍ଷମା ମଧ୍ୟ କରିଦେଲେ। ତାପରେ ରଘୁ ସେ ସନ୍ନ୍ୟାସୀଙ୍କ ପାଖରେ ଯାଇ ଶିଷ୍ୟ ରୂପେ ରହିଲା। ତାଙ୍କ ସହ ମିଶି ସେ ଲୋକମାନଙ୍କର ଏବଂ ଜୀବଜଗତର ସେବା କଲେ। ଧୀରେ ଧୀରେ ସେ ମଧ୍ୟ ସନ୍ନ୍ୟାସୀ ହେଲା। ଏବେ ସେ ଗରିବ ଲୋକମାନଙ୍କର ସେବା କରୁଛି, ଛୋଟ ଛୁଆଙ୍କୁ ପାଠ ପଢ଼ାଉଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ସେ ଶାନ୍ତି ଏବଂ ସୁଖରେ ଜୀବନଯାପନ କରୁଛି। ଏହିପରି ଭାବେ ରଘୁ ଏକ କୁଖ୍ୟାତ ଚୋରରୁ ସନ୍ନ୍ୟାସୀରେ ପରିବର୍ତ୍ତନ ହେଲା। ତେଣୁ ଏହି ଗଳ୍ପରୁ ଆମେ ଶିଖିଲେ କି ଜୀବନରେ ସର୍ବଦା ସତ୍କର୍ମ କରିବା ଏବଂ ଧର୍ମ କାର୍ଯ୍ୟ କରିବା, ଯାହାଫଳରେ ଆମ ଜୀବନରେ ଶାନ୍ତି ଏବଂ ସମୃଦ୍ଧି ଆସିବ। ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ କିଛି ଶିଖିବାକୁ ମିଳିଥିବ।